ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନାମ ଧରୁ ଧରୁ ମନେ ପଡ଼ିଯାଏ ମହାପ୍ରସାଦ ଆଉ ଟଙ୍କ ତୋରାଣୀ। ଯେବେ ବି ମୁଁ ପୁରୀ ଯାଏ, ମହାପ୍ରଭୁଙ୍କ ଦର୍ଶନ ପରେ ପରେ ମୁଁ ଆନନ୍ଦ ବଜାର ଦୌଡ଼ିଯାଏ, ଟିକେ ମହାପ୍ରସାଦ ଖାଇବି ଆଉ ଟଙ୍କ ତୋରାଣୀରୁ ମୁନ୍ଦାଏ ପିଇବି। ଆଉ ସେଇ ଯେଉଁ ଟଙ୍କ ତୋରାଣୀ ପିଇବା ପରେ ଯେଉଁ ଆତ୍ମସନ୍ତୋଷ, ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ମୁଁ ସେହି ଅନୁଭୂତିକି ମନେ ପକାଇକି ଆଜି ମୁଁ ଘରେ ପ୍ରସ୍ତୁତ କରୁଛି ଟଙ୍କ ତୋରାଣୀ। କାଲି ସଂକ୍ରାନ୍ତି ଥିଲା, ଅରୁଆ ଅନ୍ନ ରୋଷେଇ ହେଇଥିଲା। ମୁଁ ସେଥିରୁ କିଛି ଅନ୍ନ ଏମିତି ମାଟି ପାତ୍ରରେ ପାଣି ପୂରେଇ ରଖି ନେଇଥିଲି। ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ବି ଟଙ୍କ ତୋରାଣୀ ପ୍ରସ୍ତୁତ କରିବେ, ହାତକୁ ଆଗ ଭଲ ଭାବେ ପରିଷ୍କାର କରିବେ। ଦେଖନ୍ତୁ, ଯେଉଁ ଅନ୍ନକୁ ମୁଁ ପାଣି ପୂରେଇ ରଖିଥିଲି, ତାକୁ ହାତରେ ସେଇ ଅନ୍ନଟିକି ଭଲ ଭାବେ ଚକଡ଼ି ନେବେ। ଅନ୍ନ ପାଣିକି ଭଲ ଭାବେ ଚକଡ଼ି ସାରିଲା ପରେ ସେଥିରେ ମୁଁ ଗୋଟେ ଅଧ ଗିନା ଦହି ଦେଇଛି। ଆପଣ ଚାହିଁଲେ ଗୋଟେ ଗିନା ବି ଦେଇପାରିବେ। ତାପରେ ମୁଁ ଏଠି ଗୋଟେ ଆମ୍ବ କଷିଆ ଅଦାକୁ ଗୋଟେ ଖଣ୍ଡ, ତାକୁ ଭଲ ଭାବେ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ଚାରି ପାଞ୍ଚଟି ଲେମ୍ବୁ ପତ୍ରକୁ ଭଲ ଭାବେ ଧୋଇ ତାକୁ ମଧ୍ୟ ଏମିତି ଛିଡ଼େଇ ନେଇଛି। ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟି ଦେଇଛି। ଆଉ ଆମର ଗୋଟେ କାଗଜ ଲେମ୍ବୁକୁ ପୁରା ପତଳା ପତଳା କରି କାଟି ଦେଇଛି। ତାପରେ ଦୁଇ ଡେମ୍ଫ ଭୃଷଙ୍ଗ ପତ୍ରକୁ ଭଲ ଭାବେ ବାଛି ଡେମ୍ଫରୁ ପତ୍ର ଅଲଗା କରିଦେଇଛି। ଆପଣ ମନେ ରଖନ୍ତୁ, ଯେତେବେଳେ ବି ଟଙ୍କ ତୋରାଣୀ ବନେଇବେ, ସବୁ ଫ୍ରେଶ୍ ଜିନିଷ ହିଁ ବ୍ୟବହାର କରିବେ। ସାଙ୍ଗେ ସାଙ୍ଗେ ଗଛ ତୋଳା ହେଇଥିବ ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ ବ୍ୟବହାର କରିବେ, ସାଙ୍ଗେ ସାଙ୍ଗେ ଭଜା ହେଇଥିବ, ହେଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଜିରାର ଭାଗ ଟିକେ ଅଧିକା ଦେଇଛି, ଲଙ୍କାର ଭାଗ କମ୍ ଦେଇଛି। ଏବେ ଜିରା ଲଙ୍କା ମୁଁ ଚୁରି ସାରିଲିଣି। ତାପରେ ଆଉ ଗୋଟେ ଜିନିଷ ରହିଗଲା, ଲୁଣ। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଟଙ୍କ ତୋରାଣୀ ପ୍ରସ୍ତୁତ କରିବା। ଯେଉଁ ଦହି ପାଣି ଆଉ ଅନ୍ନକୁ ମୁଁ ଚକଡ଼ି ରଖିଥିଲି, ସେଥିରେ ଆମେ ସବୁ ଏଇ ସାମଗ୍ରୀ ଗୁଡ଼ିକୁ ପକାଇ ନେବା। ସବୁ ମନେ ରଖିଥିବେ, ସବୁ ଜିନିଷକୁ ଆପଣ ଛୋଟ ଛୋଟ କରି କାଟିକି ପକାଇଲେ ତା'ର ବାସ୍ନା ଭଲ ଆସିବ। କେବେ ଛେଚିବେନି, ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ କାଟିଦେବେ। ତାପରେ ଦେଖନ୍ତୁ, ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ଆପଣ ବେଶୀ ଲୁଣ ଦେବେନି, ଲୁଣିଆ ଲାଗିବ। ପରେ ଆପଣ ଲୁଣ ଛିଞ୍ଚି ପିଇପାରିବେ। ଲୁଣ ଦେଇ ସାରିଲା ପରେ ଯେଉଁ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଛି, ମୁଁ ଜିରାର ଭାଗ ତ ଅଧିକା ଦେଇଛି। ଆପଣ ଯଦି ରାଗ ଖାଆନ୍ତି, ଅଧିକା ଟିକେ ପକାଇବେ। ମୁଁ କମ୍ ରାଗ ଖାଏ, ତେଣୁକରି ମୁଁ ଅଳ୍ପ ଏଠି ବ୍ୟବହାର କରିଛି। ସବୁ ପକାଇ ସାରିଲା ପରେ ଆମେ ତାକୁ 2ରୁ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, କାହିଁକିନା 2-3 ଘଣ୍ଟା ଟିକେ ରହିଗଲେ ସେଇ ଟଙ୍କ ତୋରାଣୀର ସ୍ୱାଦ ବଢ଼ିଯାଏ। ସାଙ୍ଗେ ସାଙ୍ଗେ ପିଇଲେ ଟିକିଏ ପାଣିଚିଆ ଲାଗିବ। ଏବେ 2ରୁ 3 ଘଣ୍ଟା ହେଇଗଲାଣି। ଏବେ ମୁଁ ସେଇ ଯେଉଁ ଟଙ୍କ ତୋରାଣୀରେ ଯେଉଁ ସାମଗ୍ରୀ ଗୁଡ଼ିକ ପକାଇଥିଲି, ତାକୁ ହାଲକା ହାତରେ ଟିକେ ଟିକେ ଦଳିଦେବା। ବେଶୀ ଦଳିବନି, ହାଲକା ଦଳିବା। ହାଲକା ଦଳି ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଟଙ୍କ ତୋରାଣୀ। ଏବେ ତ ପ୍ରବଳ ଖରା ହେଉଛି, ସେଥିରେ ମୁଁ କିଛି ବରଫ ଖଣ୍ଡ ପକାଇ ନେଲି। ଦେଖନ୍ତୁ, ଏବେ ଆମର ପୁରା ପ୍ରସ୍ତୁତ ହେଇଗଲା ଟଙ୍କ ତୋରାଣୀ। ଆପଣମାନେ ପିଅନ୍ତୁ ଏଭଳି ବନେଇ ଆଉ କିପରି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ପାଇଁ।